ସିଏ ମୋତେ ବିଗତ ଦିନରେ 2017-18 ମସିହାରେ ସିଏ ମୋତେ ଖରାପ ଇଙ୍ଗିତ କରିଥିଲେ, ଯେଉଁଟାକି ମୁଁ ତାଙ୍କ ଅଶ୍ଳୀଳତା ସହି ନପାରି ତାଙ୍କଠାରୁ ଦୂରେଇ ଯାଇଥିଲି। ଦଳଠାରୁ ମୁଁ ଦୂରେଇ ନଥିଲି, କିନ୍ତୁ ତାଙ୍କଠାରୁ ମୁଁ ଦୂରେଇ ଯାଇଥିଲି। ଏମିତିଆ ଯଦି ବିଧାୟକ ରହିବେ, ଏମିତିକା ନେତା ଯଦି ରହିବେ, ଆଜ୍ଞା ମୁଁ କ'ଣ କୌଣସି ମହିଳା ରହିବେନି। ସେ ଗୋଟେ ଚୋରି କେସ୍ ହେଇଥିଲା, ଯେଉଁଟାକି ଥାନା ଆକ୍ସନ୍ ନେଲାନି ବୋଲି ମୁଁ ଯେହେତୁ ଗୋଟେ ଦଳରେ ଅଛି, ବିଧାୟକ ଅଛନ୍ତି, ବିଧାୟକଙ୍କ ପାଖକୁ ଯାଇଥିଲି, ତାଙ୍କ ଆଇବିରେ ବସିଥିଲି, ମୁଁ ଲିଖିତ ବି ଦେଇଥିଲି। ତାପରେ ସେ ଦେଲା ପରେ ସିଏ କ'ଣ କଲେ ନା, ତାଙ୍କର ଯିଏ ରାଇଟ୍ ହ୍ୟାଣ୍ଡ ମୁନା ମହାପାତ୍ର, ତାଙ୍କୁ ଡାକିଥିଲେ, ଡାକିକି ମୋ କାଗଜଟା ତାଙ୍କୁ ଦେଇଥିଲେ, କହିଲେ ମ୍ୟାଡ଼ାମଙ୍କ ନମ୍ବର ରଖିବ, ଆଉ ମ୍ୟାଡ଼ାମଙ୍କର ଟିକେ କ'ଣ ହେଇଛି ଟିକେ ଥାନାରେ ଟିକେ ବୁଝିବ। ଏମିତି କଥା ହେଇକି ମୁଁ ଦେଖିଲେ ବିଧାୟକ କହୁଛନ୍ତି, ମୁଁ କିନ୍ତୁ ମୁନା ମହାପାତ୍ରଙ୍କୁ ନମ୍ବର ଦେବା କଥା ନୁହଁ, ସେ ଯେଉଁଭଳି ଅଭଦ୍ର ଲୋକ ତାଙ୍କୁ ଦେବା କଥା ନୁହଁ। ସେ ନମ୍ବର ନେଲା ପରେ ମୋତେ ବିଭିନ୍ନ ପ୍ରକାର ଆଳରେ ମୋତେ ଫୋନ୍ କଲେ, ଫୋନ୍ କରିକି କ'ଣ କରୁଛନ୍ତି କ'ଣ ନାହିଁ, ଆପଣ ଆସନ୍ତୁ, ଆପଣଙ୍କର ମୋବାଇଲ, ମୁଁ ମୋର ଆଜ୍ଞା ସେଇ ଚୋରିରେ 7ଟା ମୋବାଇଲ ଚୋରି ହେଇଥିଲା। କିନ୍ତୁ ସିଏ ମୋତେ ଯାଚିଲେ ଯେ ମୋବାଇଲ ମୋତେ ଗୋଟେ ଦାମୀ ମୋବାଇଲ ଦେବେ ବୋଲି। ଆଜ୍ଞା ମୁଁ ତ ତାଙ୍କ ପାଖକୁ ଯାଇନଥିଲି ଦାମୀ ମୋବାଇଲ ପାଇଁକି, ମୁଁ କହିଲି ମୋର ଥାନାରେ କେସ୍ଟା ଅଛି, 15 ଦିନ 20 ଦିନ ହେଇଗଲାଣି, କାହିଁ ଥାନାବାଲା କିଛି ଆକ୍ସନ୍ ନେଉନାହାନ୍ତି, ମୁଁ ବିଧାୟକଙ୍କ ପାଖକୁ ଯାଇଥିଲି ସହଯୋଗ ପାଇଁକି। କିନ୍ତୁ ବିଧାୟକ ସହଯୋଗ କରିବେ କ'ଣ, ମୋତେ ମୋବାଇଲ ଯାଚିଲେ, ତାପରେ ମୋତେ ଭୁବନେଶ୍ୱର ଯିବା ପାଇଁ କହିଲେ, ଆସନ୍ତୁ ଭୁବନେଶ୍ୱର ଆଡ଼େ ଯିବା, କ'ଣ ଭଲ ମନ୍ଦ, ଆପଣ କାହିଁ ଡିପ୍ରେସ୍ରେ ରହୁଛନ୍ତି, ମାଇଣ୍ଡ ଟିକେ ଫ୍ରେଶ୍ କରିକି ଆସିବା, ସିଏ କେସ୍ ମୋତେ କହିବା ପାଇଁକି, ମୋର କ'ଣ ସେ ମାଇଣ୍ଡ ଫ୍ରେଶ୍ କରେଇବେ। ମୋର ଯାଇଛି ଯାହାର ଚୋରି ହୋଇଥାଏ ତାଙ୍କ ମନ କେତେ ଦୁଃଖ ହୋଇଥାଏ, ଘରର ଯେତେବେଳେ ଜିନିଷପତ୍ର ଲକ୍ଷାଧିକ ଟଙ୍କା ସୁନାରୂପା ଯାଇଛି, ମୋତେ କଷ୍ଟ ହୋଇଥିଲା। ତା ମାନେ କ'ଣ ସେମାନେ ମୋତେ ଦାମୀ ମୋବାଇଲ ଦେବେ, ମୋତେ ଡାକିବେ ବାହାରକୁ ବୁଲିବାକୁ ଯିବାକୁ, ତେଣୁକରି ମୋର ବିବେକ ଦୃଷ୍ଟିରୁ ମୁଁ ମୋର ତାଙ୍କଠାରୁ ଦୂରେଇକି ରହିଲି। ମୁଁ କହିଲି ଏଇଟା ଭଦ୍ରଲୋକ ନୁହନ୍ତି, ୟାଙ୍କ ସହିତ ଗଲା ମାନେ ପଙ୍କକୁ ଟେକା ପକେଇବା ମାନେ ଛିଟା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।